ବର୍ଷାରେ ବେହାଲ ଅବସ୍ଥା କେବଳ ଚାଷୀ ନୁହେଁ ଗରିବ ଆଦିବାସୀ ବି କଲବଲ ଦୃଶ୍ୟ ଦେଖନ୍ତୁ ଅଦିନିଆ ବର୍ଷା କିପରି ତାର ତାଣ୍ଡବ ରଚିଛି ତିନି ଦିନ ହେଲା ଲଗାଣ ବର୍ଷା ଯୋଗୁଁ କାହାର ଚାଳ ଭାଙ୍ଗି ଯାଇଛି ତ କାହାର ପାଲ ଖସି ପଡ଼ିଛି ଘର ପରିସ୍ଥିତି ଶୋଚନୀୟ ହୋଇ ପଡ଼ିଥିବା ବେଳେ ବର୍ଷା ପାଣି ଗଳୁଛି ଛିଡ଼ା ହେବାକୁ ବି ଜାଗା ନାହିଁ ଖାଇବା ପିଇବା ଶୋଇବା ତ ଦୂର କଥା ସବୁ ଜିନିଷପତ୍ର ବର୍ଷାରେ ଭିଜି ସ୍ଥିତି ସାଙ୍ଘାତିକ କିଏ ଉପାୟ ଶୂନ୍ୟ ହୋଇ ସେହି ବର୍ଷାରେ ଘରେ ବିକଳ ହୋଇ ପଡ଼ି ରହିଥିବା ବେଳେ ଆଉ କିଏ ସ୍କୁଲ ଘର ଓ ଦୋକାନ କମ୍ପ୍ଲେକ୍ସରେ ଆଶ୍ରୟ ନେଇଛନ୍ତି ରହିବାକେ ଜାଗା ନାହିଁ ଆଜ୍ଞା ଖାଇବାକେ ବସ୍ତ୍ର ନେଇକି ପଡ଼ିଲା ପରେ ଅନ୍ନ ଜଳ କିଛି ନାହିଁ ସ୍କୁଲକେ ଯାଇକରି ତାଲା ଦୁଡ଼ି ଫଡ଼ି ପୁରି ପରିବାର ସବୁ ରହିଯାଇଛୁ ଆଜ୍ଞା କେନ୍ ପରିସ୍ଥିତିରେ ରହିମୁ କେନ୍ତା କରି ସରକାର ଟିକେ ଜାଣିବା ବୋଲିକରି ଆମେ ଚିନ୍ତା କରୁଛୁ ଆଜ୍ଞା ଘର ଘୁରା ଗୋଟେ ମିଳିବା ବୋଲିକରି ବହୁତ ଭରସା ଲାଗୁଛି ଆଜ୍ଞା ନାଇଁ ଆଜ୍ଞା କାଲି ବର୍ଷା ଖରାପ ପେନ୍ ପଡ଼ିଗଲା ତେଣେ ଆମେ ସ୍କୁଲ ଅଛୁ ଚାଲ ଭିତରେ ରହିନି ହେଲା ଝିକର ଖପର ସବୁ ବିଲିଗଲା ରନ୍ଧା ନେଇ ବଟା ନେଇ କାଲି ଲେଖନୁ ତେଣେ ଯଥା କଥା ଜୟ ଦୁରା ଆପଣ ଡାବିଡୁଆ ଅଛୁ ଘରେ ଆଜ୍ଞା କରାଯିବେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ବୁଢ଼ୀଦୋର ପଞ୍ଚାୟତରେ ଆବାସ ଯୋଜନା ଗରିବଙ୍କ ପାଇଁ ସାତ ସପନ ପାଲଟିଛି ବର୍ଷ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏହି ଲୋକମାନଙ୍କୁ ଘର ଖଣ୍ଡେ ମିଳିପାରିନାହିଁ ଥିଲା ବାଲାଙ୍କୁ ଯୋଜନାରେ ସାମିଲ ଆଉ ନଥିଲା ବାଲାଙ୍କୁ କେବଳ ମିଛ ପ୍ରତିଶ୍ରୁତି କୁଲି ମଜୁରୀ କରି ପରିବାର ପୋଷୁଥିବା ଏହି ଗରିବ ଆଦିବାସୀଙ୍କ ପକ୍ଷେ ଘର ଖଣ୍ଡେ ତିଆରି କରିବା ମୁସ୍କିଲ ଅନ୍ୟପଟେ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ ମୋର ଘର କେଁଟା ହେଇଛି ଯେ ଆଜ୍ଞା ସରକାର ଜାଣିବା ସବୁ ଲୋକ ସବକେ ଘର ଦୁଆର ଦଉଛି ଆଜ୍ଞା ମକେ କେନ୍ତା ଘର ଦୁଆର ନେଇ ଦଉଛି କେନ୍ ଲେଗେ ମୁଇଁ ରହିସି କେନ୍ ଲେଗେ ମୁଇଁ ଖାଇସି କେନ୍ ଲେଗେ ପିସି ଆର୍ ମୋର ରଖିଆ ନେଲା ଏବେ ଦରି ଢାବଲି ଆର୍ ଆଜ୍ଞା ସ୍କୁଲେ ଅଛେ ଆମକୁ ତ ବାପା କିଛି କିଛି ଘର ନାହିଁ କି ଦୁଆର ନାହିଁ କି କିଛି ନାହିଁ ବାପା ଦେଖୁଛ ଆପଣ ଆପଣ ଶୁଣୁଛ ବାପା ଶଙ୍କରପଲା ଗାଁକେ ପ୍ରଭୁ ମେମର ହେଇଛନ୍ ମେମର ହେଇଛନ୍ ସତପଥ ହେଇଛନ୍ ବାପା କହି କହି ଥାକଲୁ ନା ଆମର କିଛି ନାହିଁ ନା ବୁଢ଼ୀପଦର ଗ୍ରାମବାସୀଙ୍କ ଅବସ୍ଥା ଦେଖିଲେ ମନରେ ପ୍ରଶ୍ନ ଆସେ କାହା ପାଇଁ ଆବାସ ଯୋଜନା କ'ଣ ଏହି ଗରିବ ଆଦିବାସୀ ଘର ଖଣ୍ଡିଏ ପାଇଁ ଯୋଗ୍ୟ ନୁହନ୍ତି କି କାହିଁକି ପ୍ରଶାସନର ଏ ଅବହେଳା କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍